ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନେ ଠାକୁରଙ୍କୁ ସଦାସର୍ବଦା ପୂଜା କରୁ। ପୂଜାର ବିଭିନ୍ନ ପ୍ରକାରର ବିଧି ରହିଛି। ପଞ୍ଚୋପଚାର ପୂଜା, ଦଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା। ପ୍ରତି ପ୍ରକାରର ପୂଜାରେ ଫୁଲ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ ଏବଂ ଭକ୍ତମାନେ ତାଙ୍କର ବାରିରୁ ସଂଗ୍ରହ କରିକି ହଉ, କିଣିକରି ହଉ ବା ଅନ୍ୟମାନଙ୍କର ଗଛରୁ ସଂଗ୍ରହ କରିକି ହଉ, ସେମାନେ ଫୁଲକୁ ମନ୍ଦିରରେ ଅର୍ପଣ କରିଥାନ୍ତି। ସଜ୍ଜନ, ଠାକୁରଙ୍କୁ ପଞ୍ଚ ତତ୍ଵରେ ପୂଜା କରାଯାଏ। ପୃଥିବୀ ତତ୍ଵ, ଆକାଶ ତତ୍ଵ, ବାୟୁ ତତ୍ଵ, ଜଳ ତତ୍ଵ ଏବଂ ଅଗ୍ନି ତତ୍ଵ। ଫୁଲ ହଉଛି ଆକାଶ ତତ୍ଵର ପ୍ରତୀକ। କିନ୍ତୁ ସଜ୍ଜନ, କେତେକ ଫୁଲ ଅଛି, ଯଦି ଆମେ ତାକୁ ଠାକୁରଙ୍କୁ ଅର୍ପଣ କରିଦେବା, ତାହେଲେ ଦେବାଦେବୀ ତାକୁ ଗ୍ରହଣ କରିବେ ନାହିଁ ଏବଂ ସେଇ ପ୍ରକାରର ଫୁଲକୁ ଆପଣ ଯଦି ଠାକୁରଙ୍କୁ ଦେବେ, ତେବେ ଆପଣଙ୍କର ଘୋର ଅମଙ୍ଗଳ ହବାର ବି ସମ୍ଭାବନା ଅଛି। ଏଇଭଳି ନଅ ପ୍ରକାରର ଫୁଲ ଅଛି, ଯାହାକୁ ଆମେ ଠାକୁରଙ୍କୁ ଦେଲେ ସେମାନେ ଗ୍ରହଣ କରିବେ ନାହିଁ ଏବଂ ଆମର ବହୁତ ଅମଙ୍ଗଳ ହବ। ତେଣୁ ଆମେ ଆଜି ଆଲୋଚନା କରିବା, କେଉଁ ନଅ ପ୍ରକାରର ଫୁଲକୁ ଠାକୁରଙ୍କୁ ଆମେ ଦେବା ଉଚିତ ନୁହେଁ। ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, ଶିବ ପୁରାଣର ପୂଜା ପ୍ରକରଣରେ ଏସବୁ ସମ୍ବନ୍ଧରେ ଉଲ୍ଲେଖ ରହିଛି। ସଜ୍ଜନ, ଶାସ୍ତ୍ରକାର କହିଲେ, ନିର୍ମାଲ୍ୟ ଚୈବ ପର୍ଯୁଷିତମ୍ ବାୟୁନା ଗନ୍ଧହୀନକମ୍ ପାଦାକ୍ରାନ୍ତଂ ଚ ଭୂମିସ୍ଥಂ ପୁଷ୍ପଂ ଦେବୈର୍ନ ଗୃହ୍ୟତେ। ପ୍ରଥମରେ, ଯେଉଁ ଫୁଲ ଥରେ ବ୍ୟବହୃତ ହୋଇଯାଇଛି, ବ୍ୟବହୃତ ହୋଇଥିବା ଫୁଲକୁ ଯଦି ଆମେ ଆଣି ପୁନଶ୍ଚ ଠାକୁରଙ୍କ କାର୍ଯ୍ୟରେ ଲଗେଇବା, ଠାକୁରଙ୍କୁ ଅର୍ପଣ କରିବା, ତାହେଲେ ଠାକୁର ତାକୁ ଗ୍ରହଣ କରିବେ ନାହିଁ। ଆମର ପ୍ରଭୃତ ଅମଙ୍ଗଳ ହେବ। ତେଣୁ ସଜ୍ଜନ, ଆମେ ଯୋଉ ଫୁଲକୁ ଠାକୁରଙ୍କୁ ଦବା, ଆମେ ଭଲ ଭାବରେ ଦେଖିବା ଦରକାର, ସେ ଫୁଲ ଆଉ କୋଉଠି ବ୍ୟବହାର ହୋଇନି ତ। ଆମେ ସତର୍କ ରହିବା ଉଚିତ। ବ୍ୟବହୃତ ହୋଇଥିବା ଫୁଲକୁ ଆମେ ଠାକୁରଙ୍କୁ ଅର୍ପଣ କରିବା ନାହିଁ। ଦ୍ୱିତୀୟରେ, ପର୍ଯୁଷିତମ, ଅର୍ଥାତ ବାସି ଫୁଲ। ଯେଉଁ ଫୁଲ ପୂର୍ବ ଦିନରୁ ତୋଳା ହେଇଛି, ବାସି ହେଇଯାଇଛି, ସେ ଫୁଲକୁ ଆମେ ଠାକୁରଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଯଦି ଆମେ ତାକୁ ଅର୍ପଣ କରିବା, ଆମର ପ୍ରଭୁତ୍ୱ ଅମଙ୍ଗଳ ଘଟିବ। କିନ୍ତୁ ଦୁଇଟି ଫୁଲ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଯାଏ। ଗୋଟିଏ ହଉଛି ତୁଳସୀ ଆଉ ଗୋଟିଏ ପଦ୍ମ ଫୁଲ। ଜଳରେ ଜାତ ହୋଇଥିବା ପଦ୍ମ ଫୁଲ ଆଉ ତୁଳସୀ ଏ ରହିଗଲେ ବାସି ହୁଅନ୍ତି ନାହିଁ। ତେଣୁ ତୁଳସୀ ଏବଂ ପଦ୍ମ ଫୁଲକୁ ଛାଡ଼ିଦେଲେ ଅନ୍ୟ ଯେତେ ଫୁଲ ରହିଲେ, ତାହା ଗୋଟିଏ ଦିନ ରହିଲା ପରେ ମଧ୍ୟ ବାସି ହେଇଯାଏ। ଆଜିକାଲି ଦେଖାଯାଉଛି ସଜ୍ଜନ, ଫୁଲକୁ ଫ୍ରିଜରେ ରଖି ଦିଆଯାଉଛି। ଦିନେ ଦି ଦିନ ରଖି ତାକୁ ଠାକୁରକୁ ଅର୍ପଣ କରାଯାଉଛି। କିନ୍ତୁ ସେଭଳି କରିବା ଅନୁଚିତ। ତୃତୀୟରେ, ବାୟୁନା ଗନ୍ଧହୀନକମ୍, ଅର୍ଥାତ ଯେଉଁ ଫୁଲର ବାସ୍ନା ନଥିବ, ଯେଉଁ ଫୁଲ ଗନ୍ଧହୀନ ଫୁଲ, ତାକୁ ଠାକୁରଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ତାକୁ ଦେବାଦେବୀ ମାନେ ଗ୍ରହଣ କରନ୍ତି ନାହିଁ। ତେଣୁ ସଜ୍ଜନ, ସୁବାସିତ ଫୁଲକୁ ଆମେ ଠାକୁରଙ୍କୁ ଅର୍ପଣ କରିବା ଉଚିତ। ସଜ୍ଜନ, ଚତୁର୍ଥରେ, ପାଦାକ୍ରାନ୍ତମ, ଅର୍ଥାତ୍ ଆମ ପାଦରେ ବାଜି ଯାଇଥିବା ଫୁଲ। ଯଦି ଆମେ ଫୁଲ ତୋଳିବା ସମୟରେ ହଉ ବା ଫୁଲକୁ ସଂଗ୍ରହ କରିବା ସମୟରେ ହଉ, ଆମ ପାଦରେ ସେ ଫୁଲ ବାଜି ଯାଇଛି, ତାହେଲେ ଆମେ ତାକୁ ଠାକୁରକୁ ଦେବା ଉଚିତ ନୁହେଁ। ସଜ୍ଜନ, 5 ନମ୍ବରରେ, ଭୂମିସ୍ଥଂ, ଆପେ ଆପେ ଗଛରୁ ଝଡି ପଡି ଭୂମିରେ ପଡିଥିବା ଫୁଲ। ଯଦି ଆପେ ଆପେ ଝଡି ଭୂମିରେ ପଡିଯାଇଛି, ତାହେଲେ ସେ ଫୁଲ ଅଶୁଦ୍ଧି ହେଇଯାଇଛି। ସେ ଫୁଲକୁ ସଂଗ୍ରହ କରି ଆମେ ଠାକୁରଙ୍କୁ ଅର୍ପଣ କଲେ ଆମର ଅମଙ୍ଗଳ ହେବ। ତେଣୁ ସଜ୍ଜନ, ଭୂମିରେ ପଡ଼ିଥିବା ଫୁଲକୁ, ଆପେ ଆପେ ଝଡ଼ି ପଡ଼ିଥିବା ଫୁଲକୁ ଆମେ ଠାକୁରଙ୍କୁ ଦେବା ନାହିଁ। ସଜ୍ଜନ, ଷଷ୍ଠରେ ଅଳ୍ପ ସତ୍ତେଇ କୃମି ବ୍ୟାପ୍ତି, ପୋକ ଲାଗି ଯାଇଥିବା ଫୁଲ, ଶୁଖି ଯାଇଥିବା ଫୁଲ, ଛିଣ୍ଡି ଯାଇଥିବା ଫୁଲ, ତାହା ଅମଙ୍ଗଳର ସୂଚକ। ଯେଉଁ ଫୁଲରେ ପୋକ ଲାଗିଛନ୍ତି, ଯେଉଁ ଫୁଲ ଛିଣ୍ଡି ଯାଇଛି ବା କୌଣସି କାରଣରୁ ଶୁଖି ଯାଇଛି, ସେ ପ୍ରକାରର ଫୁଲ ଆପଣ କଦାପି ଠାକୁରଙ୍କୁ ଦେବେ ନାହିଁ। ଠାକୁରଙ୍କର ଦରକାର ଅକ୍ଷତ ଏବଂ ସତେଜ ଫୁଲ। ଅକ୍ଷତ ଏବଂ ସତେଜ ଫୁଲକୁ ଦେବାଦେବୀ ମାନେ ଆଗ୍ରହର ସହକାରେ ଗ୍ରହଣ କରନ୍ତି। ତେଣୁ ଆମେ ସଦାବେଳେ ଫୁଲକୁ ଚୟନ କଲାବେଳେ ଅକ୍ଷତ ଏବଂ ସତେଜ ଫୁଲ ଚୟନ କରିବା। ଆମେ ପୋକ ଲାଗିଥିବା ଫୁଲ, ଛିଣ୍ଡି ଯାଇଥିବା ଫୁଲ ବା ଶୁଖି ଯାଇଥିବା ଫୁଲକୁ ଠାକୁରଙ୍କୁ କଦାପି ଦେବା ନାହିଁ। ସଜ୍ଜନ, ସପ୍ତମରେ ଉଗ୍ର ଗନ୍ଧଯୁକ୍ତ ଫୁଲ, ଅର୍ଥାତ କୁଗନ୍ଧ ପ୍ରଦାନ କରୁଥିବା ଫୁଲ, ଖରାପ ଗନ୍ଧ ପ୍ରଦାନ କରୁଥିବା ଫୁଲ ଅମଙ୍ଗଳ ସୂଚକ ଅଟେ। ଆମେ କଦାପି ତାକୁ କୌଣସି ଦେବାଦେବୀଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ସଜ୍ଜନ, ଅଷ୍ଟମରେ ଅକାଳ କୁସୁମାନ୍ୟେବ, ଅକାଳରେ ଫୁଟିଥିବା ଫୁଲ। ଯେଉଁ ଫୁଲ ଫୁଟିବାର ତାହା ଋତୁ ନୁହେଁ, କିନ୍ତୁ ସେଇ ଋତୁରେ ଅକାଳରେ ଗୋଟିଏ ଫୁଲ ଫୁଟିଛି, ଅସମୟରେ ସେ ଫୁଲଟି ଫୁଟିଛି, ତେଣୁ ଅସମୟରେ ଫୁଟିଥିବା ଫୁଲକୁ ଆମେ ଠାକୁରଙ୍କୁ ଦେବା ନାହିଁ। ତାହା ଅମଙ୍ଗଳ ସୂଚକ ଅଟେ। ତାହା ଆମର ପ୍ରଭୁତ୍ୱ କ୍ଷତି କରିପାରେ। ସଜ୍ଜନ, ନବମରେ ସଜ ତୋଳା ଯାଇଥିବା ଫୁଲକୁ ଆମେ ଯଦି ଆଣି ଧୋଇ ଦେବା, ତାହେଲେ ସେ ଧୁଆ ଫୁଲକୁ ଆମେ ଠାକୁରଙ୍କୁ ଦେବା ଉଚିତ ନୁହେଁ। ଫୁଲର ଏକ ପ୍ରାକୃତିକ ଗନ୍ଧ ଥାଏ, ଫୁଲର ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଥାଏ। ଆପଣ ଯଦି ତାକୁ ଧୋଇ ଦେବେ, ତେବେ ତାର ପ୍ରାକୃତିକ ଗନ୍ଧ ନଷ୍ଟ ହେଇଯିବ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ତାକୁ ଦେବତା ମାନେ କଦାପି ଗ୍ରହଣ କରିବେ ନାହିଁ। ତେଣୁ ଆମେ ସଜ ତୋଳା ଫୁଲକୁ ଆଣି ଧୋଇ ସାରିଲା ପରେ ବା ଧୋଇ କରି କୌଣସି ଦେବାଦେବୀଙ୍କୁ ଅର୍ପଣ କରିବେ ନାହିଁ। ଯଦି ତାକୁ ଅର୍ପଣ କରିବା, ତାହେଲେ ଦେବତା ତାକୁ ଗ୍ରହଣ କରିବେ ନାହିଁ, ଆମର ଘୋର ଅମଙ୍ଗଳ ହେବ। ତେଣୁ ସଜ୍ଜନ, ଏଇ ନଅ ପ୍ରକାରର ଫୁଲକୁ ଆମେ କଦାପି ଠାକୁରଙ୍କୁ ଦେବା ଉଚିତ ନୁହେଁ। ତେଣୁ ଆମେ ଏଥିପ୍ରତି ସତର୍କ ରହିବା। ଫୁଲ ଠାକୁରଙ୍କର ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ତେଣୁ ତାକୁ ଆମେ ଠାକୁରଙ୍କୁ ପ୍ରଦାନ କରିବା ସମୟରେ ବହୁତ ସତର୍କତା ଅବଲମ୍ବନ କରିବା ଉଚିତ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।